ପୁରୀ ଜିଲ୍ଲା ପିପିଲିରେ ଖୁବ୍ ଧୁମ୍ଧାମ୍ରେ ପାଳିତ ହୋଇଯାଇଛି ବଡ଼ଦିନ। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ପିପିଲି ନିକଟରେ ଥିବା ବାପିଷ୍ଟ ଚର୍ଚ୍ଚରେ ଏକତ୍ରିତ ହୋଇ ପ୍ରଭୁ ଯୀଶୁଙ୍କ ଧରାପୃଷ୍ଠକୁ ଆଗମନକୁ ସ୍ୱାଗତ କରିବା ସହ ଖୁବ୍ ଧୁମ୍ଧାମ୍ରେ ହସଖୁସିର ସହ ପାଳନ କରିଥିଲେ। ପରସ୍ପର ମଧ୍ୟରେ କେକ୍ କାଟିବା ସହ ନାଚଗୀତର ଆସର ମଧ୍ୟ ଜମିଥିବା ଦେଖିବାକୁ ମିଳିଥିଲା। ତା ସହ ଜଗତ କଲ୍ୟାଣ ନିମନ୍ତେ ସମୂହ ପ୍ରାର୍ଥନା ମଧ୍ୟ କରିଥିଲେ। କେବଳ ଯେ ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକେ ଏଥିରେ ସାମିଲ ହୋଇଥିଲେ ତାହା ନୁହେଁ, ଏଥିରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ବର୍ଗର ଲୋକମାନେ ସାମିଲ ହୋଇଥିଲେ। And a happy new year. Now bring us some figgy pudding. ଆମର ପ୍ରତିବର୍ଷ ଏଇ ଡିସେମ୍ବର 25ରେ ଆମେ ବଡ଼ଦିନ ପାଳନ କରିଥାଉ, ଆଉ 24 ତାରିଖ ରାତି 12ଟାରେ ଆମର ଏଠି ଚର୍ଚ୍ଚ ଯେଉଁଟାକି ୱାଚ୍ ନାଇଟ୍ ଆମେ ଭାବରେ ରାତିରେ ଉଜାଗର ରହିକରି ଏଠି ଆମର ଗିର୍ଜା ପ୍ରାର୍ଥନା କରିଥାଉ, ଆଉ ଏଥିରେ ପୁଅ ଝିଅ ସମସ୍ତେ ସହଯୋଗ କରିଥାନ୍ତି। ତାପରେ ମଣ୍ଡଳୀର ଯିଏ ପାଷ୍ଟର ବାବୁ ଅଛନ୍ତି ସିଏ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥାନ୍ତି ଏବଂ ମଣ୍ଡଳୀର କର୍ମକର୍ତ୍ତା ସହଯୋଗ କରିଥାନ୍ତି। ତାପରେ ଆମର ସଂକୀର୍ତ୍ତନ ଗୋଟେ ବାହାରିଥାଏ, ଏଠି ସଂକୀର୍ତ୍ତନ ଦ୍ୱାରା ଆମେ ପ୍ରତି ପରିବାରକୁ ଯାଇକରି ଡୋର୍ ଟୁ ଡୋର୍ ଆଉ କଲେକ୍ସନ୍ କରିଥାଉ। ତାପରେ 25 ତାରିଖ ଦିନ 3ଟା ବେଳକୁ ଆମର ଏଠି ଗିର୍ଜା ପ୍ରାର୍ଥନା ହୁଏ, ଆଉ ଏଠି ପ୍ରତି ପରିବାରର ପ୍ରାୟ ସମସ୍ତ ଲୋକ ଏଠିକି ଆସନ୍ତି। ତାପରେ ଯୀଶୁଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ଏଠି ଗିର୍ଜା ପ୍ରାର୍ଥନା ହୁଏ। ତାପରେ ଆମେ ଗିର୍ଜା ପ୍ରାର୍ଥନା ପରେ ନିଜ ନିଜ ଘରକୁ ଯାଇଥାଉ, ଆଉ ଆମକୁ ସହଯୋଗ କରିଥାନ୍ତି ଆମର ବୈଠକ ଅନୁଷ୍ଠାନର ଯୁବକ ଭାଇମାନେ ସବୁ ଅଛନ୍ତି, ସହଯୋଗ କରିଥାନ୍ତି। ତାପରେ ଉଦ୍ଯୋଗ ସମିତିର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ସହଯୋଗ କରନ୍ତି, ଆଉ ତାପରେ ମହିଳା ସମିତିର ମାଆମାନେ ବି ସହଯୋଗ କରନ୍ତି।